ଭାଇମାନେ, ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ଆପଣ ଦେଖିଲେ ପାଗଳ ହେଇଯିବେ, ପୁରା ଖୁସିରେ ପାଗଳ ହେଇଯିବେ। ଦେଖନ୍ତୁ ସେ ଜିନିଷଟା କ'ଣ, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ ସେ ଜିନିଷଟା କ'ଣ। ଆପଣ ଦେଖିଲେ ପାଗଳ ହେଇଯିବେ, ପୁରା ଖୁସିରେ ପାଗଳ ହେଇଯିବେ। ଦେଖନ୍ତୁ, ହେଲେ ନା ଖୁସିରେ ପାଗଳ? ତ କେଉଁଠି ଏଇଟା ଆଉ କେଉଁ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ ଆଜି ଇଚ୍ଛା ହେଲା ମୋର ଗୋଟେ ମନ୍ଦିର ଯିବା ପାଇଁ, ତ ମୁଁ ଚିନ୍ତା କଲି କେଉଁ ମନ୍ଦିର ଯିବି। ପାଖରେ ଗୋଟେ ମନ୍ଦିର ଥିଲା, ଗୋଟେ ବଢ଼ିଆ ମନ୍ଦିର, ଆପଣଙ୍କୁ ଶାନ୍ତି ବି ମିଳିବ ଆଉ ବହୁତ ପିଲା ସେଠି ଯାଇକି ବସନ୍ତି ବି, ବହୁତ ଷ୍ଟୁଡେଣ୍ଟ, ଆପଣ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ବସନ୍ତି ଯାଇକି। ତ ପହଞ୍ଚିଗଲି ମୁଁ ବିଶେଶ୍ୱର ମନ୍ଦିର। ଏଇ ମନ୍ଦିରଟି କେଉଁଠି ମୁଁ ଲାଷ୍ଟରେ କହିବି, କିନ୍ତୁ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ ଏଇ ମନ୍ଦିରଟି କେଉଁଠି। ତ ପ୍ରଥମେ ଶିବ ମନ୍ଦିରକୁ ଆମେ ଏଣ୍ଟ୍ରି କଲୁ। ବିଶେଶ୍ୱର, ବିଶେଶ୍ୱର ଅବତାର ବିଷୟରେ ଆପଣମାନେ ବହୁତ କିଛି ଜାଣିଥିବେ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ। ବିଶେଶ୍ୱର ହେଉଛନ୍ତି ବିଶ୍ୱର ଈଶ୍ୱର, ଅର୍ଥାତ୍ ସମସ୍ତ ବ୍ରହ୍ମାଣ୍ଡର ନାଥ। ବିଶ୍ୱେଶ୍ୱର ହେଉଛନ୍ତି ଭଗବାନ ଶିବଙ୍କ ଏକ ଶକ୍ତିଶାଳୀ ରୂପ, ଯେଉଁଥିରେ ତାଙ୍କୁ ବିଶ୍ୱର ସମସ୍ତ ଶକ୍ତି ଓ ଅଧିକାର ଧାରଣ କରିଥିବା ଭାବେ ପୂଜା କରାଯାଏ। ପୁରାଣ କଥା ଅନୁଯାୟୀ ଗୋଟିଏ ସମୟରେ ଭୂମିରେ ଅସୁରମାନେ ଅତ୍ୟାଚାର କରୁଥିଲେ, ଧର୍ମ ନ୍ୟାୟ ହ୍ରାସ ପାଇଯାଇଥିଲା। ସେଥିପାଇଁ ଦେବତାମାନେ ଭଗବାନ ଶିବଙ୍କୁ ଆହ୍ୱାନ କଲେ। ଭଗବାନ ଶିବ ବିଶ୍ୱେଶ୍ୱର ରୂପରେ ଅବତାର ଗ୍ରହଣ କଲେ। ଦେବତାମାନଙ୍କର ଡାକ ଶୁଣି ଭଗବାନ ଶିବ ବିଶେଶ୍ୱର ରୂପରେ ଅବତାର ଗ୍ରହଣ କଲେ। ଏହି ରୂପ ଥିଲା ଅତ୍ୟନ୍ତ ଦୀପ୍ତିମାନ, ଶକ୍ତିଶାଳୀ ଓ ଭୟଙ୍କର। ଏହି ରୂପରେ ଶିବ ଅସୁରମାନଙ୍କୁ ବିନାଶ କରି ଧର୍ମକୁ ପୁନଃ ପ୍ରତିଷ୍ଠା କଲେ। ଏହି ରୂପ ମାନବ ଜୀବନର ଅନ୍ଧକାର, ଅଜ୍ଞାନ ଓ ଅଧର୍ମକୁ ଦୂର କରି ଆତ୍ମଜ୍ଞାନ ଓ ଶାନ୍ତି ଦେଇଥାଏ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ଚ୍ୟାନେଲ୍ଟିକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବି। ତ ଏବେ ଚାଲନ୍ତୁ ଯିବା ଆମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଜଗନ୍ନାଥ ମନ୍ଦିର ପ୍ରଥମେ ଅରୁଣ ସ୍ତମ୍ଭକୁ ଆମେ ପ୍ରଣାମ କଲେ। ତ ଏ ଅରୁଣ ସ୍ତମ୍ଭ ବିଷୟରେ ମୁଁ ଆଗକୁ ଗୋଟେ ନୂଆ ଭିଡ଼ିଓ ବନେଇବି, ପୁରା ଡିଟେଲରେ ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ 22 ପାହାଚ ଦେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରା ମାଆକୁ ଦର୍ଶନ କରିବା ପାଇଁ। ତ ପ୍ରଥମେ ଆମେ, ମୁଁ କହିଦେଉଛି, ଏଇ 22 ପାହାଚ ନା ବହୁତ ଜାଗାରେ ଲେଖା ହେଇଛି କି ଇଏ 22 ଦେବତା, ମାନେ ଇଏ ଖାଲି ଚଲାପଥ ନୁହେଁ, 22 ଦେବତା, ଧାର୍ମିକ ଆତ୍ମିକ ମୂଲ୍ୟର ପ୍ରତୀକ। ଏମାନେ ପ୍ରତ୍ୟେକ ପାହାଚ ନା ଆମକୁ ଧାର୍ମିକ ଶିକ୍ଷା, ଜୀବନ ମୂଲ୍ୟବୋଧ ସବୁ ଶିଖାଇଥାଏ, ସୂଚନା ଦେଇଥାଏ। ତ 22 ପାହାଚ ଦେଇକି ପ୍ରଥମେ ଆମେ ଚାଲନ୍ତୁ ଯିବା ଭଗବାନଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଆକ୍ଚୁଆଲି ରଥଯାତ୍ରା ବି ହୁଏ। ଯେତେବେଳେ ରଥଯାତ୍ରା ହୁଏ, ଏଇଠି ଠାକୁର ବିଜେ ହୁଅନ୍ତି। ତ ଚାଲନ୍ତୁ ଯିବା। ଏଇଟା ପ୍ରଥମେ ଆମେ ଏଣ୍ଟ୍ରି ଘରକୁ ଦେଖିବା ଗରୁଡ଼ ସ୍ତମ୍ଭ। ତ ବହୁତ ଭଲ ଭାବରେ ଦର୍ଶନ କରୁଛି, ଆପଣମାନେ ଦର୍ଶନ କରନ୍ତୁ, ଆପଣ ଗର୍ଭଗୃହ ଦର୍ଶନ କରନ୍ତୁ। ଯେଉଁଠି ବି ଗଲେ ମୋତେ ଲାଗେ ଯେ ହଁ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି। ଆପଣମାନଙ୍କୁ ବି ଲାଗୁଥିବ କି ଆପଣ ଯେଉଁଠିକି ବି ଯିବେ, ମନ୍ଦିର ଦେବତା ସବୁ ସମାନ ସବୁ ଜାଗାରେ। ମୋତେ ବି ଲାଗେ ଯେ ହଁ, ଏଠି ବି ତ ଶ୍ରୀମନ୍ଦିର ଭଳିଆ ଲାଗୁଛି, ଶ୍ରୀମନ୍ଦିର ଭଳିଆ ବି ଫିଲ୍ ହେଉଛି। ଏଠି ବି ନବଗ୍ରହ ବି ଅଛନ୍ତି, ଏଠି ବି ଆପଣ ନବଗ୍ରହ ପୂଜା ପାଇବେ, ସୁଦର୍ଶନ ମାନେ ବି ଦେବତାଙ୍କୁ ପୂଜା ପାଇବେ, ଦେଖିବାକୁ ପାଇବେ ଆପଣ। ଆପଣ ଏଠି ସମସ୍ତଙ୍କୁ ପୂଜା ପାଇବେ, ସବୁଠି ଆକ୍ଚୁଆଲି ସମାନ। କିନ୍ତୁ ହଁ ଅଛି, ସେଠି ତା'ର ମାହାତ୍ମ୍ୟ ଅଛି, ସେଠିକାର ମୂଲ୍ୟବୋଧ ବି ଅଛି। ସେଠିକାର ଯେଉଁ ପୁରୀ ଶ୍ରୀମନ୍ଦିରରେ ଯେଉଁ ମୁନି ଋଷିମାନେ ଆସି ଯାଇଛନ୍ତି, ତ ସେଠିକାର ବି ମାହୋଲ ଅଛି। ସେଠିକି ଆପଣ ବି ବହୁତ ଭଲ ଭାବରେ ଆପଣଙ୍କର ଗୋଟେ ସ୍ପିରିଟ୍ ପାଇବେ, କାହିଁକିନା ବହୁତ ଜ୍ଞାନୀ, ବହୁତ ମୁନି ଋଷି ଦେବତା ଆସିକି ସେଠି ପାଦ ଦେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ମନ୍ଦିର ଉପର ଆପଣ ଦେଖିବେ, ଏଠି ଆହୁରି ବି ଅଲଗା ଅଲଗା ମନ୍ଦିର ଅଛି। ସେଠି ତ ହନୁମାନ ମନ୍ଦିର ପୁରା ଜଣାପଡ଼ୁଛି। ଆହୁରି ବହୁତ ମା ବିମଳା ମନ୍ଦିର ଏପଟ ଡାହାଣ ପଟେ ଅଛି, ତାପରେ ବାମ ପଟେ, ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ମନ୍ଦିର ଅଛି। ତ ସବୁ ମନ୍ଦିର ମୁଁ ଆପଣଙ୍କୁ ଦର୍ଶନ କରାଉଛି। ଚାଲନ୍ତୁ ଯିବା, ପ୍ରଥମେ ଆମେ ଲକ୍ଷ୍ମୀ ମନ୍ଦିରକୁ ଦର୍ଶନ କରିବା। ତ ଠିକ୍ ଠାକୁରଙ୍କ ବାମ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ତଳେ ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତଳକୁ ଯାଇକି କି ଲକ୍ଷ୍ମୀ ମନ୍ଦିରକୁ ଯିବା। ଚାଲନ୍ତୁ। ତ ଏଇଠି ହେଉଛି ଜଷ୍ଟ ବାଁ ପଟେ ହେଉଛି ଲକ୍ଷ୍ମୀ ମନ୍ଦିର। ତ ଲକ୍ଷ୍ମୀ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ଦର୍ଶନ ଆମେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ। ମୁଁ ମୁଁ ଆପଣ ପ୍ରଥମରୁ କହି ରଖୁଛି, ଯେଉଁଠି ଆପଣ ଭକ୍ତିର ସହିତ ପୂଜା କରିବେ, ଆପଣ ସେଇଠି ହିଁ ମନ ଦେଇ ପୂଜା କରନ୍ତୁ। ପ୍ରଥମ ମହାଲକ୍ଷ୍ମୀଙ୍କ ଦର୍ଶନ ସରିଲା, ଏବେ ଚାଲନ୍ତୁ ଯିବା ହନୁମାନଜୀଙ୍କ ଦର୍ଶନ କରିବା। ତ ହନୁମାନଙ୍କ ଦର୍ଶନ ବି ଆପଣ ଏଠି ମାନେ ବହୁତ ଶାନ୍ତ ଭାବରେ ଦର୍ଶନ କରିବେ, ବସିବେ, ମନକୁ ଶାନ୍ତ କରିବେ, ତାପରେ ଯାଇକି ଯିବେ। ଯେଉଁ ମନ୍ଦିର ବି ହଉ ଆପଣ ବସନ୍ତୁ, କିଛି ସମୟ ମନ୍ଦିରରେ ସମୟ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏଠି ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କୁ ଦର୍ଶନ କଲେ ଏଠି ବି ମାନେ ଶିଳା ଅଛନ୍ତି। ତ ଓମ୍ ହେ ପ୍ରଭୁ। ତ ହନୁମାନଙ୍କୁ ଦର୍ଶନ ସରିଲା ପରେ ଆମେ ଚାଲିବା, ଆପଣ ଦେଖେଇଦେବି ସେଠି ଯେଉଁ ଯଜ୍ଞ କୁଣ୍ଡ ଥୁଆ ହେଇଛି। ଏଇଟା ଆକ୍ଚୁଆଲି ଯଜ୍ଞ ହୁଏ, ମା କାଳୀଙ୍କର ଯଜ୍ଞ ହୁଏ। ଯେତେବେଳେ ମାନେ କିଛି ଗୋଟେ ପୂଜା ପର୍ବାଣୀ ହୁଏ, ମା କାଳୀଙ୍କର କିଛି ପୂଜା ଥାଏ, ଏଇଠି ଏଇଠି ହୁଏ, ଯଜ୍ଞ ହୁଏ। ତ ମା କାଳୀଙ୍କ ଦର୍ଶନ ବି କରନ୍ତୁ ଆପଣମାନେ। ତାର ଠିକ୍ ବାମ ପାର୍ଶ୍ୱରେ ଆପଣ ମାନେ ଠିକ୍ ଡାହାଣ ପାର୍ଶ୍ୱରେ, ସରି, ତାର ଠିକ୍ ଡାହାଣ ପାର୍ଶ୍ୱରେ ଆପଣ ମାନେ ଦେଖିବେ, ମାନେ ଗଣେଶକୁ ଦେଖନ୍ତୁ। ଓମ୍ ଗମ୍ ଗଣପତାୟ ନମଃ। ତ ସବୁ ଏବେ ଦର୍ଶନ ପାଇଲେ। ଆମେ ମା ବିମଳାକୁ ଭୁଲି ଯାଇଛନ୍ତି, ଆପଣ ମା ବିମଳାକୁ। ତ ସବୁ ଦର୍ଶନ ସରିଲା, ତ ସମସ୍ତ ଦର୍ଶନ ଦେଖିଲେ। ଏବେ ଚାଲନ୍ତୁ ଯିବା ଆମେ ମା ବିମଳାଙ୍କ ପାଖକୁ ଯିବା, ମା ବିମଳାଙ୍କ ଦର୍ଶନ କରିବା। ଏଇଠି ହେଉଛି ଠିକ୍ ଡାହାଣ ପାର୍ଶ୍ୱରେ, ମାନେ ଜଗନ୍ନାଥ ଶ୍ରୀମନ୍ଦିର ଡାହାଣ ପାର୍ଶ୍ୱରେ ଆମେ ଠିକ୍ ତଳେ ଏଠି ମା ବିମଳାଙ୍କ ମନ୍ଦିରରେ ଦେଖନ୍ତୁ, ମା ବିମଳାଙ୍କ ଦର୍ଶନ କରନ୍ତୁ। ତ ଶେଷରେ ଆମେ ମା ବିମଳାଙ୍କ ଦର୍ଶନ କଲେ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମନ୍ଦିରଟି କେଉଁଠି ମୁଁ ଆପଣଙ୍କୁ ଜଣେଇବି। ତ ମନ୍ଦିରଟି ହେଉଛି ଆମର ଆଚାର୍ଯ୍ୟ ବିହାରରୁ ଠିକ୍ ଆପୋଲୋ ଆଡ଼େ ଗଲା ବେଳକୁ ଯେଉଁ ଗେଟ୍ଟି ଅଛି, ବାଣୀବିହାର ୟୁନିଭର୍ସିଟି ଗେଟ୍ ଅଛି, ସେ ଗେଟ୍ର ପଶୁ ପଶୁ ବାମ ପଟରେ ହେଉଛି ବିଶ୍ୱେଶ୍ୱର ମନ୍ଦିର। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଆପଣ ଲାଇକ୍ କରନ୍ତୁ, ଆଉ ଅନ୍ୟମାନଙ୍କୁ ଜଣାନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେଉଁ ମନ୍ଦିର ଆମେ ଦର୍ଶନ ଆପଣଙ୍କୁ ଦେଖେଇ ପାରିବୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।